ଗରିବଙ୍କ ବନ୍ଧୁ ତଥା ବରିଷ୍ଠ ସମାଜସେବୀଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଦଣ୍ଡପାଣି ଗୌଡ଼, ଯିଏକି ସବୁବେଳେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରି ଚାଲିଥିଲେ। ସେହିପରି ଏକ ମହାନ ବ୍ୟକ୍ତି ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ତଥା ବିଜୁ ଜନତା ଦଳର ସମ୍ପାଦକ ମୁକୁନ୍ଦ ଗୌଡ଼ଙ୍କ ବାପା। ସେ ଆମ ସମସ୍ତଙ୍କୁ ଏକା କରି ଚାଲି ଯାଇଛନ୍ତି। ଏଭଳି ଏକ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ବ୍ରହ୍ମପୁର ସହରରେ ଦୁଃଖର ବଡ଼ ବାଦଲ ଢାଙ୍କି ହୋଇଯାଇଛି। ସେହି ମହାନ ବ୍ୟକ୍ତିଙ୍କର ଆଜି ହେଉଛି ଦ୍ୱାଦଶ କାର୍ଯ୍ୟ, ନୂଆ ବସ୍ ଷ୍ଟାଣ୍ଡ ନିକଟ ଅଭିରାମ ମଠରେ ଅନୁଷ୍ଠିତ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି କାମନା ପାଇଁ ବ୍ରହ୍ମପୁର ସହରର ନେତା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ସମେତ ବ୍ରହ୍ମପୁର ସହରର ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। ଏପରି ଏକ ମହାନ ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ସମସ୍ତେ ସ୍ମୃତି ସଭା କରିବା ସହ ପ୍ରସାଦ ସେବନ କରିଥିଲେ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ମୁକୁନ୍ଦ ଗୌଡ଼ଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଆମ ନ୍ୟୁଜ୍ 10 ଓଡ଼ିଆ ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ରିପୋର୍ଟ ନ୍ୟୁଜ୍ 10 ଓଡ଼ିଆ।